ଆମର ଏମ୍ସ ଭୁବନେଶ୍ୱରରେ ଆମର ଦେଶର ବିଭିନ୍ନ କୋଣ ଅନୁକୋଣରୁ ବହୁତ ରୋଗୀ ଆସୁଛନ୍ତି, ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ସେଠାରେ ବିଭିନ୍ନ ପ୍ରକାର ଯେତେବେଳେ ରୋଗୀ ଆସନ୍ତି ସେମାନେ ସବୁବେଳେ ଚାହାନ୍ତି କେମିତି ସୁବିଧାରେ ଚିକିତ୍ସା ପାଇବେ। ମାତ୍ର କେତେକ ଦଲାଲ ଗୋଷ୍ଠୀ ଅଛନ୍ତି ଯେଉଁମାନେ କି ରୋଗୀଙ୍କୁ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ଦିଗ୍ଭ୍ରଷ୍ଟ କରାଇ ସେମାନଙ୍କଠାରୁ ଅର୍ଥ ଲୁଟ୍ କରି ନେଉଛନ୍ତି। ତାଙ୍କୁ ଜଲ୍ଦି ଟ୍ରିଟମେଣ୍ଟ କରାଇଦେବେ ଏବଂ ବିଭିନ୍ନ ପ୍ରକାରର ମିଥ୍ୟା ପ୍ରତିଶ୍ରୁତି ଦେଇକି ନିଜକୁ ପରିଚୟ ଲୁଚାଇକି ଏମ୍ସର ଷ୍ଟାଫ୍ କହିକି ସେମାନଙ୍କଠାରୁ ଠକିକି ବହୁତ ପଇସା ଆଦାୟ କରୁଥିଲେ। ସେହି କନେକ୍ସନ୍ରେ ଆମେ ଗୋଟିଏ ପାଞ୍ଚ ଜଣିଆ ଗ୍ୟାଙ୍ଗକୁ ଠାବ କରିଛୁ ଏବଂ ପାଞ୍ଚ ଜଣଙ୍କୁ ଗିରଫ ମଧ୍ୟ କରିଛୁ। ସେ କନେକ୍ସନ୍ରେ ଗୋଟିଏ କେସ୍ ମଧ୍ୟ ରେଜିଷ୍ଟର କରାଯାଇଛି, ଖଣ୍ଡଗିରି ଥାନା କେସ୍ ନମ୍ବର 573 ଡେଟେଡ୍ 23/8/2024 ତାରିଖରେ। IIC ଖଣ୍ଡଗିରି ଏବଂ ତାଙ୍କ ଟିମ୍ ଏହି ଘଟଣାର ବିଭିନ୍ନ ସୂତ୍ରରୁ ଖବର ଆଦାୟ କରି ରେଡ୍ କରିଥିଲେ ଏବଂ ପାଞ୍ଚ ଜଣଙ୍କୁ ଧରିଥିଲେ। ସେମାନଙ୍କ କାମ ହେଲା, ସେମାନେ ଏମ୍ସରେ ଯେତେବେଳେ ଜଣେ ରୋଗୀ ଆସନ୍ତି ସେମାନେ ପ୍ରଥମେ ଗୋଟେ ଆଭା ଆପ୍ଲିକେସନ୍ ଅଛି ଯେଉଁଟାକୁ ତା ଦେହରେ ରେଜିଷ୍ଟର କରିଥାନ୍ତି, ଯେଉଁଟାକି ଏମ୍ସର କର୍ମଚାରୀମାନେ ଏହା କରିଥାନ୍ତି। OPDରେ ଯେଉଁମାନେ ବସିଥାନ୍ତି, କାଉଣ୍ଟର ଖୋଲା ହୋଇଥାଏ, ସେମାନେ ସେଇଠି କରିଥାନ୍ତି। ମାତ୍ର ଏମାନେ କ'ଣ କରନ୍ତି, ରୋଗୀ ବା ତାଙ୍କ ସମ୍ପର୍କୀୟମାନଙ୍କୁ ବାହାରକୁ ଡାକି ଅନ୍ୟ ଜାଗାକୁ ଅନ୍ୟତ୍ର ଡାକି ସେମାନଙ୍କଠାରୁ ପଇସା ହାତେଇ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ କରାଯାଏ, ସେମାନଙ୍କଠୁ ପଇସା ହାତେଇ ସେମାନେ ଆଭା ଆପ୍ରେ ରେଜିଷ୍ଟର କରାଇଥାନ୍ତି। ଏବଂ ବିଭିନ୍ନ ଡିପାର୍ଟମେଣ୍ଟକୁ ଯେତେବେଳେ ରେଫର ହୋଇଥାନ୍ତି ସେ ଡିପାର୍ଟମେଣ୍ଟରେ ଏମାନଙ୍କ ନିଜେ ଯାଇକି ଲାଇନ୍ରେ ଛିଡ଼ା ହୋଇ ସେମାନଙ୍କଠୁ ପଇସା ହାତେଇ ଏବଂ ସେମାନଙ୍କୁ ରୋଗୀ ଦେଖାଇଥାନ୍ତି। ଏହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ଡାଇଗ୍ନୋଷ୍ଟିକ୍ ସେଣ୍ଟର, ନର୍ସିଂ ହୋମ୍ ବାହାରେ ଯେଉଁମାନେ ଅଛନ୍ତି ପ୍ରାଇଭେଟଲି, ସେମାନଙ୍କଠାରୁ କିଛି ଅର୍ଥ ନେଇ ଏମାନେ ଲୋକମାନଙ୍କୁ ପ୍ରୋଭାଇଡ଼ ଦେଇଥାନ୍ତି। ଯେଉଁ ରୋଗୀମାନେ ଆସୁଛନ୍ତି ବା ତାଙ୍କ ସମ୍ପର୍କୀୟମାନେ ସେମାନେ ବେଟର୍ ଟ୍ରିଟମେଣ୍ଟ ଯୋଗାଇବେ, ଏଠାରୁ ପଳାଇ ଚାଲନ୍ତୁ ବୋଲି ତାଙ୍କୁ ରୋଗୀଙ୍କୁ ମଧ୍ୟ ମୋଟିଭେଟ୍ କରିଥାନ୍ତି। ଏମାନଙ୍କ ନାଁ ହେଉଛି ପ୍ରଦୀପ୍ତ କୁମାର ଗୌଡ଼ ପାତ୍ରପଡ଼ା ଅଞ୍ଚଳର, ପ୍ରକାଶ ନାୟକ ଏମ୍ସ ରୋଡ଼ ଅଞ୍ଚଳର, ସିଦ୍ଧେଶ୍ୱର ବେହେରା ସେ ମଧ୍ୟ ପାତ୍ରପଡ଼ାର, ମନୀଷ ପଟ୍ଟନାୟକ ଏମ୍ସ ରୋଡ଼ର, ବିକ୍ରମ କେଶରୀ ମଲ୍ଲିକ ସେ ମଧ୍ୟ ଏମ୍ସ ନଗର ଲେନ୍ର, ଏହି ପାଞ୍ଚ ଜଣ ଧରାହୋଇଛନ୍ତି ଏବଂ ସେମାନେ ଆଜି କୋର୍ଟ ଚାଲାଣ ହେଉଛନ୍ତି। ବିଭିନ୍ନ ଲୋକଙ୍କଠୁ ବିଭିନ୍ନ ପ୍ରକାର ଆମାଉଣ୍ଟ, ସେମାନେ କିଛି ଫିକ୍ସ ଆମାଉଣ୍ଟ ନଥାଏ, 100ଠାରୁ ଆରମ୍ଭ କରି 500 5000 ମଧ୍ୟ ନେଇଥାନ୍ତି ଯେତେବେଳେ ଟେଷ୍ଟ କରାଇଦେବେ ବୋଲି ସେମାନେ କହିଥାନ୍ତି। ଏମାନଙ୍କର ବିଭିନ୍ନ ଲୋକଙ୍କଠାରୁ ଲୋକ ଦେଖିକି ପଇସା ଆଦାୟ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ତଥାପି ତାହା ଆମେ ତଦନ୍ତ ଭିତରେ ରଖିଛୁ। କାଳେ କୌଣସି ହସ୍ପିଟାଲର କର୍ମଚାରୀ, ସିକ୍ୟୁରିଟି ଗାର୍ଡ ଏମାନେ ସମ୍ପୃକ୍ତି ଥାଇପାରନ୍ତି, ସେଟା ଆମେ ତଦନ୍ତ କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ନଜରକୁ ଆସିନାହିଁ। ଲୋକେସନ୍ ଚଲେଇଛୁ, ଜଣାପଡ଼ିବ ସେଟା ତଦନ୍ତରେ। ତାଙ୍କ ପାଖରୁ ଆମେ ବହୁତ ଗୁଡ଼ିଏ ଜିନିଷ ମିଳୁଛି, ଯେଉଁ ଲଜ୍ ଲୋକମାନଙ୍କୁ ଯେଉଁମାନେ ବାହାରୁ ଆସନ୍ତି, ନର୍ମାଲି ୱେଷ୍ଟ ବେଙ୍ଗଲରୁ ଲୋକ ଆସନ୍ତି, ଲଜ୍ର ପୁସିଂ କାର୍ଡ଼ ରଖିଥାନ୍ତି, ବିଭିନ୍ନ ଡାଇଗ୍ନୋଷ୍ଟିକ୍ସର ସେମାନେ ମୋଟିଭେଟ୍ କରାଇଥାନ୍ତି, ଏଇ ଡାଇଗ୍ନୋଷ୍ଟିକ୍ ଚାଲନ୍ତୁ, ଏଠି ଜଲ୍ଦି ହେଇଯିବ, ଏମ୍ସରେ ଡେରି ହେବ, ତ ସେ କନେକ୍ସନ୍ରେ ମଧ୍ୟ ପଇସା ଲୁଟିଥାନ୍ତି। ଲୋକମାନଙ୍କର ଆଧାର କାର୍ଡ଼, ରୋଗୀମାନଙ୍କ ଆଧାର କାର୍ଡ଼ ସେମାନେ ଆଗରୁ କଲେକ୍ସନ୍ କରିଥାନ୍ତି, ଯେଉଁ ଆଧାର କାର୍ଡ଼ ମାଧ୍ୟମରେ ସେମାନେ ଆଭା ଆପ୍ରେ ରେଜିଷ୍ଟର କରାଇଥାନ୍ତି ପଇସା ନେଇକି। ତ ସେ ଆଧାର କାର୍ଡ଼ ଆମେ ତାଙ୍କ ପାଖରୁ ଜବତ କରିଛୁ, କିଛି ପେସେଣ୍ଟଙ୍କର ଆଧାର କାର୍ଡ଼ 7 ଟଙ୍କା, କିଛି 500 ଏବଂ ମୋବାଇଲ ଫୋନ 5 ଏବଂ ପୁସିଂ କାର୍ଡ଼, ବିଭିନ୍ନ ଲଜ୍ର ପୁସିଂ କାର୍ଡ଼ ମଧ୍ୟ ତାଙ୍କ ପାଖରୁ ଜବତ ହୋଇଛି।